ବର୍ତ୍ତମାନ ମୀନା ବଜାର ବର୍ଷେ ହେଲା ବନ୍ଦ ହେଇଗଲାଣି। ଗରିବ ମାନେ ଖାଇପାରୁନାହାନ୍ତି ନା ରହିପାରୁନାହାନ୍ତି। ଓଡ଼ିଶାରେ ଆମର 70,000 ମୀନା ବଜାର ନେଇକି ସବୁ ଜିନିଷ ବନ୍ଦ ହେଇଯାଇଛି। ସରକାର ପାଖକୁ ବି ଖବର ଗଲା, ସବୁ ପାଖରେ ଖବର ଗଲା, ସରକାର କିଛି ବୁଝିଲେ ନାହିଁ। ବର୍ତ୍ତମାନ ଆମେ 7 ଦିନ ହେଲା ରାଲି କରିକି ବସିଛୁ, ପେଟ ଭୋକ ପାଣି ସକାଶେ, କାହିଁକି ସରକାର ଆମର କିଛି ଖବର ବୁଝୁନାହାନ୍ତି, ଇଏ ଗରିବମାନଙ୍କୁ ସାହାଯ୍ୟ କରୁନାହାନ୍ତି। ବର୍ତ୍ତମାନ କହୁଛନ୍ତି କରୁଣା, କରୁଣା କ'ଣ, ଗାଡ଼ି ମଟର କ'ଣ ଚାଲୁନାହିଁ। ସରକାର ନବୀନ ବାବୁ ଯିଏ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯାଇକି ସେଠି ଭୋଟ ଦେଉଛନ୍ତି, ନବୀନ ବାବୁ କ'ଣ କରୁଣା ହେଉନାହିଁ? ନବୀନ ବାବୁ କ'ଣ ଜାଣିନାହାନ୍ତି ବର୍ତ୍ତମାନ ମୋ ଗରିବମାନେ କେମିତି ଚଳିବେ? ସେ ବି ଗରିବମାନଙ୍କୁ ବୁଝୁନାହାନ୍ତି। ଆମେ ଆପତ୍ତି ଏତେ କଲୁ, ଦେଖ ଗରିବମାନଙ୍କୁ ଝୁଲା ଚଲେଇବେ, ସବୁ ଚାଲିଲା, ଫିଲ୍ମ ହଲ୍ ଚାଲିଲା, ବସ୍ ଚାଲିଲା, ମାନେ ଦୋକାନ ଡାଲିଆ ସବୁ ବଜାର ଚାଲିଲା, ମୀନା ବଜାର କାହିଁକି ବନ୍ଦ ହେଲା? ଆମେ ମୀନା ବଜାର ସକାଶେ ଓଡ଼ିଶାରେ ଆମେ ରାଜରାସ୍ତାକୁ ଓହ୍ଲାଇଛୁ, ନବୀନ ବାବୁ କ'ଣ ଜଣାପଡ଼ୁନାହିଁ? କେତେ ଖରାରେ ଆମେ ଠିଆ ହେଇଛୁ, ଗରିବମାନେ ପିଲା ଛୁଆ ନେଇକି, ନବୀନ ବାବୁ କ'ଣ ଜାଣିପାରୁନାହାନ୍ତି? ନୂଆପଡ଼ାରେ ଲକ୍ଷ ଲକ୍ଷ ମାନେ କୋଟି କୋଟି ଲୋକ ସେଠି ଯାଇକି ଭୋଟ ଦେଲେ ନବୀନ ବାବୁକୁ, ନବୀନ ବାବୁକୁ କ'ଣ କରୁଣା ନାଗିଲା ନାହିଁ? ବର୍ତ୍ତମାନ ଆମର ଝୁଲା ଚାଲିଲେ, ମୀନା ବଜାର ଚାଲିଲେ, ନବୀନ ବାବୁ କହୁଛନ୍ତି କରୁଣା ହେଇଯିବ, କେମିତି କରୁଣା ହେବ? ବର୍ତ୍ତମାନ କହୁଛନ୍ତି ହାତକୁ ଧୋଇବ, ବାରମ୍ବାର ଧୋଇବ, ମୁହଁକୁ ଧୋଇବ, ଆମେ ଖାଇବୁ କେମିତି? ହାତକୁ ଯେବେ ମୁହଁରେ ନାକରେ ନ ନଗେଇଲେ ଆମେ ଖାଇବୁ କେମିତି? ନବୀନ ବାବୁ କ'ଣ ସେମିତି କରୁଛନ୍ତି? ନାଇଁ, ଗରିବମାନଙ୍କୁ ସାହାଯ୍ୟ କରିବାକୁ ନବୀନ ବାବୁ କେଉଁ ସରକାର ଚାହୁଁନାହାନ୍ତି। ବର୍ତ୍ତମାନ ଭୋଟ ନେଇଯାଉଛନ୍ତି, ତାଙ୍କୁ ଆଡ଼େଇ ଦେଉଛନ୍ତି। ଗରିବମାନେ ତୁମର ମା ଭଉଣୀମାନେ ସମସ୍ତଙ୍କୁ ନେଇକି ତୁମେ ରାଜରାସ୍ତାକୁ ଓହ୍ଲାଇକି ମନ୍ତ୍ରୀ ହେଇକି ଚେୟାରରେ ବସିଛ, ବର୍ତ୍ତମାନ ଯେତେବେଳେ ଭୋଟଟା ପାଇଯାଉଛ ସେମାନଙ୍କୁ ଆଡ଼େଇ ଦେଉଛ। ଏତେ ଆମର କରୁଣା ହେଲା, ସବୁ ବନ୍ଦ ହେଲା, ସବୁ ବନ୍ଦ ହେଲା, ନବୀନ ବାବୁ ବୁଝିଲେ କି ନାହିଁ? ଭଲ ଭଲ ଲୋକକୁ ନୁଗା ଦେଉଛନ୍ତି, ଗରିବମାନେ ଲୋକ ନଙ୍ଗଳା ହେଇକି ବୁଲୁଛନ୍ତି, କି ଖାଦ୍ୟ ପଠେଇବେ? ନବୀନ ବାବୁ କ'ଣ 5 କିଲୋ ଚାଉଳ ଦେଇଦେଲେ ସେମାନେ କ'ଣ ମାସେ ମାସେ ଖାଉଛନ୍ତି? କ'ଣ ବୁଝୁଛନ୍ତି ନବୀନ ବାବୁ? କିଛି ବୁଝୁନାହାନ୍ତି। ଏବେ ରାଜରାସ୍ତାକୁ ଆମେ ଖରାରେ ଆସିଛୁ, ନବୀନ ବାବୁ କ'ଣ ଜଣାପଡ଼ୁନାହିଁ? ନବୀନ ବାବୁ କ'ଣ ଟିଭି ଦେଖୁନାହାନ୍ତି? କିଛି ନାହିଁ, ଆମକୁ ନ୍ୟାୟ ଦରକାର। ବର୍ତ୍ତମାନ ତାଙ୍କୁ ଝୁଲା ମୀନା ବଜାର ଆମକୁ ଚାଲୁ କରନ୍ତୁ। ବର୍ତ୍ତମାନ ଯେବେ ନ ଚାଲୁ କରିବେ, ଆମେ ରାଜରାସ୍ତାକୁ ଓହ୍ଲାଇକି ବାଟରେ ନିଆଁ ଜଳାଇକି ଆଉ ନିଜ ହେବ ନବୀନ ବାବୁ ଦୁଆରଙ୍କୁ ନେଇକି, ବର୍ତ୍ତମାନ ତାଙ୍କ ଦୁଆରଙ୍କୁ ନେଇକି ପେଟ୍ରୋଲ ପକାଇକି ତାଙ୍କୁ ଲୋକକୁ ପୋଡ଼ିଦେଲେ ନବୀନ ବାବୁ ଆଉ କେମିତି ନବୀନ ବାବୁ ହେଇକି ରହିବେ ସେ ଜାଣିବେ।